ଆସିଛି ମୌସୁମୀ। 16 ଜିଲ୍ଲାକୁ ଛୁଇଁଛି ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସବୁ ଜିଲ୍ଲାରେ ବର୍ଷା ଏବଂ ଆଉ 48 ଘଣ୍ଟାରେ ରାଜ୍ୟସାରା ଛୁଇଁବ ମୌସୁମୀ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ। ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ରାଜ୍ୟରେ ମୌସୁମୀ ବାୟୁର ପ୍ରଥମ ସ୍ପର୍ଶ, ଦକ୍ଷିଣ ପଶ୍ଚିମ ଦିଗ ଦେଇ ଛୁଇଁଛି ମୌସୁମୀ। ଏବେ 16 ଜିଲ୍ଲାରେ ସକ୍ରିୟ ହୋଇଛି ବାୟୁ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, 14 ତାରିଖ ଯାଏ ପ୍ରବଳ ବର୍ଷା ଆଲର୍ଟ। ଠିକ୍ ସମୟରେ ରାଜ୍ୟକୁ ମୌସୁମୀର ଆଗମନ ଏବଂ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ଆଣିଦେଇଛି ବାୟୁ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା ମାନେ 8 ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟମରୁ ହାଲକା ବର୍ଷା ହୋଇଛି। ସେହିପରି ଅନ୍ୟ 8 ଜିଲ୍ଲା ମାନେ ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀକୁ ଆଂଶିକ ଛୁଇଁଛି ମୌସୁମୀ ବାୟୁ। ଏବେ ରାଜ୍ୟରେ ମୌସୁମୀର ସକ୍ରିୟ ହେବା ପାଇଁ ପାଗ ଅନୁକୂଳ ରହିଛି, ତେଣୁ 48 ଘଣ୍ଟା ଭିତରେ ଅନ୍ୟ ଅଞ୍ଚଳରେ ମୌସୁମୀ ପ୍ରବେଶ କରି ବର୍ଷା ଆଣିଦେବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ଆମର ଦେଖିବା ଯଦି ଦକ୍ଷିଣ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଆମର ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି 8 ଜିଲ୍ଲାକୁ ଏହା ସମ୍ପୂର୍ଣ୍ଣ ଭାବେ ଛୁଇଁଛି। ମନସୁନ୍ ସାଉଥ୍ ଗୁଜରାଟ ରିଜନ୍ ହୋତେ ହୁଏ, ଅଲମୋଷ୍ଟ ମୋଷ୍ଟ ପାର୍ଟସ୍ ଅଫ୍ ମହାରାଷ୍ଟ୍ର ହୋତେ ହୁଏ, ଅର୍ ଇହାଁ ଛତିଶଗଡ଼ ବିଲାସପୁର ତକ ହୋତେ ହୁଏ, ଅର୍ ସାଉଥ୍ ଓଡ଼ିଶା ହୋତେ ହୁଏ, କଭର୍ କରକେ ଇହାଁ ୱେଷ୍ଟ ବେଙ୍ଗଲ କା ଯୋ ହିମାଲୟନ ଏରିଆ ହେ ଉହାଁ କଭର୍ କର ଚୁକେ ହେଁ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଲଘୁଚାପ ରୂପ ନେବା ସମ୍ଭାବନା ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇପାରେ। ଏହା ପ୍ରଭାବରେ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 11 ଓ 12 ତାରିଖରେ ବର୍ଷାର ପ୍ରଭାବ ରହିବ, ତେଣୁ ବିଭିନ୍ନ ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଆମର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ ଏହି 11 ଜିଲ୍ଲାରେ ଆମର ଜାରି କରାଯାଇଛି। ଆମର ବର୍ତ୍ତମାନ କୋଷ୍ଟାଲର ସବୁ ଜିଲ୍ଲା ଆମେ ଆଲର୍ଟ କରି ରଖିଛୁ। ଅଫିସରମାନେ ସାଇଟ୍ରେ ରହିବେ, ଯେ ଯାହା ଦୁର୍ବଳ ନଦୀବନ୍ଧ ଯାହା ସବୁ ଅଛି ତା ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା ବାଉଁଶ ରଖିବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ସହଯୋଗ କରି ସହଯୋଗରେ କାମ କରିବେ। ଠିକ୍ ସମୟରେ ଆସିଛି ମୌସୁମୀ ଏବଂ ଏଥର ରାଜ୍ୟରେ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।